ହ୍ୟାଲୋ ସାଙ୍ଗମାନେ, ମୋ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାନେ ଭାବୁଛନ୍ତି ନା ମୁଁ କେଉଁଠି ଯାଉଛି? ଦେଖନ୍ତୁ, ଆଜି ମୁଁ କିଛି ବଢ଼ିଆ ଜିନିଷ ଦେଖେଇବି। ପାଳ ଛତୁ, ଯେଉଁଟାକି ଆମ ଘର ପଛପଟେ ହେଇଥିଲା। ତ ସବୁବେଳେ ହିଁ ହୁଏ। ଆଜିକାଲି ବର୍ଷା ସିଜନ୍ ତ ସବୁବେଳେ ହୁଏ। ଆମର ପାଳ ଗଦାରେ ମା ଯେ ସବୁବେଳେ ଆଣନ୍ତି। ତ ଦେଖିଲେ କି ଆଜି ବି ଛତୁ ହେଇଛି, ତ ମୋତେ ତ ବହୁତ ହିଁ ଖୁସି ଲାଗେ, ମାନେ ଭଲ ଲାଗେ ଛତୁ ଖାଇବା ପାଇଁ। ଆଉ ଦେଖନ୍ତୁ, କେତେ ଗୁଡ଼ିଏ ଛତୁ ହେଇଛି। ଏଇଠି ବି ହେଇଥିଲା। ପୁଣି ଆଗରୁ ମା ରଖି କାଢ଼ି ରଖିଥିଲେ। ତ ମୁଁ ପରେ ଉଠିଲା ଉଠିଲା ପରେ ମୁଁ ଯାଇକି ଦେଖିଲି, ତ ମୁଁ ବି ଟିକେ ଦେଖି ଖୁସି ହେଇଗଲି। ମୋତେ ବହୁତ ହିଁ ଭଲ ଲାଗେ ଛତୁ ଦେଖିଲେ। କାହିଁକି ଭାବିଲି ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟିକି ଆମେ ସବୁ ନେଇଗଲୁ ଛତୁ ଗୁଡ଼ାକ ଘରକୁ। ଏଇଟା ହେଉଛି ଆମ ପଛପଟେ ହିଁ। ଛତୁକୁ ଆଜି ମୁଁ ମୋ ଷ୍ଟାଇଲରେ ରୋଷେଇ କରି ଦେଖେଇବି, ତ ପୁରା ଭିଡ଼ିଓ ଦେଖିବେ। ଫାଷ୍ଟ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଫ୍ରାଏ କରିକି ମୁଁ ପ୍ୟୁରି ବନେଇଦେଲି। ପ୍ୟୁରି ବନେଇଲା ପରେ ଛତୁକୁ ମୁଁ କାଟିଦେଲି। କାଟିଲା ପରେ ମୁଁ ତେଲରେ ଫ୍ରାଏ କରିଦେଲି, କାହିଁକିନା ତାହିଁରେ ପାଣି ରହିଯିବ। ତ ସେଥିପାଇଁକି ମୁଁ ତେଲରେ ଫ୍ରାଏ କରିଦେଇଛି। ଛତୁ ରୋଷେଇ କରିବାକୁ ତ ସମସ୍ତେ ଜାଣିଥାନ୍ତି, କିନ୍ତୁ ସମସ୍ତଙ୍କ ଅଲଗା ଅଲଗା ଷ୍ଟାଇଲ୍ ଥାଏ, ଯେଉଁଟାକି ଅଲଗା ଅଲଗା ପ୍ରୋସେସ୍ ଥାଏ। ତ ଏଇଟା ମୁଁ ଦେଖେଇବା କାରଣ ହେଉଛି, ଆଜିକାଲି ଯେଉଁ ସିଜନ୍ରେ ଯେଉଁ ଜିନିଷ ମିଳୁଛି, ସେଇଟା ଖାଇବା ଦରକାର, ଯେଉଁଟାକି ସବୁବେଳେ ସବୁ ସିଜନ୍ରେ ମିଳେନି। ଆଜିକାଲିକା ଦୁନିଆରେ ଯେଉଁଟାକି ସବୁ ଜିନିଷରେ ଖାଲି ଆର୍ଟିଫିସିଆଲ୍, ମାନେ କେମିକାଲ ଜିନିଷ ସବୁ ମିଳେ। ପ୍ରକୃତି ମା ଆମକୁ ଯାହା ବି ଦେଇଛନ୍ତି, ସେଇଟା ଗ୍ରହଣ କରିବା ଉଚିତ। ଏହି ଛତୁ ସହରମାନଙ୍କରେ କେଜି 300-400 ଟଙ୍କାରେ ମିଳେ, କିନ୍ତୁ ଆମେ ଏଫୋର୍ଡ଼ କରିପାରୁନୁ, କାହିଁକିନା ଆମେ ମେସ୍ରେ ରହୁଛୁ। ସେଥିପାଇଁକି ମୁଁ ଯେବେ ବି ଘରକୁ ଆସେ, ଏମିତି ଜିନିଷ କିଛି ଦେଖେ ଯେଉଁଟାକି ଘରେ ହିଁ ଚାଷ ହେଇଛି, ପନିପରିବା କିମ୍ବା କିଛି ବି ବାହାରୁ ଯେଉଁ ଜିନିଷ ମା ନେଇକି ଆସନ୍ତି, ଛତୁ ହେଇଯାଉ, ଶାଗ ହେଇଯାଉ, ସେଇ ଜିନିଷ ଗୁଡ଼ାକ ମୋତେ ଖାଇବାକୁ ବହୁତ ହିଁ ଭଲ ଲାଗେ, ଯେଉଁଟାକି ଦେହ ପାଇଁ ବି ଭଲ ଥାଏ ଆଉ ନନ୍ କେମିକାଲ ଥାଏ, ହାଇଜିନିକ୍ ଥାଏ। ଅଧିକାଂଶ ତ ଆମ ଘରେ ଘରର ଯେଉଁ ପନିପରିବା ଚାଷ କରାହେଇଛି, ସେଇଟା ହିଁ ଆମେ ଖାଇଥାଉ। ବାହାରୁ ବହୁତ କମ୍ ହିଁ ଖାଉ। ଭିତରେ ଆମର ଛତୁ ରୋଷେଇ ହେଇଯାଇଛି। ଆଉ ଯେଉଁ ପ୍ରୋସେସ୍ରେ କଲି, ସେଇଟା ଆପଣ ଦେଖିଲେ। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ଫଲୋ କରିବେ। Thank you for watching.